ନମସ୍କାର ସ୍ୱାଗତ। ସେ ଥିଲେ ବିଜୁବାବୁଙ୍କ ଡ୍ରାଇଭର, ଆଉ ଡ୍ରାଇଭରରୁ ସିଧା ହୋଇଥିଲେ ବିଧାୟକ। ବିଜୁବାବୁଙ୍କ ଆଶୀର୍ବାଦରୁ ପାଦ ଦେଇଥିଲେ ବିଧାନସଭାରେ। ଉଚ୍ଚ ଚିନ୍ତାଧାରା, ଓଜସ୍ୱିନୀ ଭାଷଣ, ଅଦ୍ୟମ ସାହସ ଓ ଆକର୍ଷଣୀୟ ବ୍ୟକ୍ତିତ୍ୱ ତାଙ୍କୁ ପ୍ରବାଦ ପୁରୁଷ ବିଜୁବାବୁଙ୍କ ନିକଟତର କରିଥିଲା। ହେଲେ ଘୁରି ଯାଇଛି ସମୟର ଚକ, ବଦଳିଛି ସମୟ। ସେଦିନର ବିଧାୟକ ବର୍ତ୍ତମାନ ଏକ ପ୍ରକାର ଅଲୋଡ଼ା ହୋଇପଡ଼ିଛନ୍ତି। ସେ ହେଉଛନ୍ତି ଫୁଲବାଣୀର ପୂର୍ବତନ ବିଧାୟକ ପ୍ରହ୍ଲାଦ ବେହେରା। ଏବେ ଅଭାବ ଅନଟନରେ କଟୁଛି ଜୀବନ। ତାଙ୍କୁ ନେଇ ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଦୁର୍ଦ୍ଦିନରେ ବିଜୁଙ୍କ ସାରଥି। ସେ ଥିଲେ କଳିଙ୍ଗ ପୁତ୍ର ବିଜୁବାବୁଙ୍କ ସାରଥି। ଏବେ କିନ୍ତୁ ବୟସ କଟୁଛି ଦୁର୍ଦ୍ଦିନରେ। ଏକଦା ପ୍ରବାଦ ପୁରୁଷ ବିଜୁବାବୁଙ୍କ ଡ୍ରାଇଭରରୁ ବିଧାୟକ ସାଜି ଦୁଃସାହସିକ କାର୍ଯ୍ୟ ଏବଂ ଉନ୍ନତ ଚିନ୍ତାଧାରା ପାଇଁ ସେ ପାଲଟି ଯାଇଥିଲେ ଅନ୍ୟତମ ହିରୋ। ହେଲେ ଆଜି କିନ୍ତୁ ଆର୍ଥିକ ଅନଟନ ସହ ଜୁଝି ବୟସର ଅପରାହ୍ନରେ ସେ ଶଯ୍ୟାଶାଇ। କିମ୍ବଦନ୍ତୀ ପୁରୁଷ ବିଜୁବାବୁଙ୍କ ସେଦିନର ସାରଥି ସତୀ ଯେମିତି ଆଜି ଅଲୋଡ଼ା, ଅଖୋଜା ହୋଇଯାଇଛନ୍ତି କେଉଁ ଏକ ଅପହଞ୍ଚ ଇଲାକାରେ। ଆସନ୍ତୁ ଦେଖିବା ବୌଦ୍ଧ ଜିଲ୍ଲା ହରଭଙ୍ଗାର ପ୍ରହ୍ଲାଦ ବେହେରାଙ୍କ ଜୀବନ କାହାଣୀ। ବୟସର ଅପରାହ୍ନରେ ପୂର୍ବତନ ବିଧାୟକ ପ୍ରହ୍ଲାଦ ବେହେରା ଗୋଡ଼ ହାତ ଅଚଳ ହୋଇଗଲାଣି। ଯେଉଁ ପାର୍ଟି ଦିନେ ପ୍ରଭାବୀ ଭାଷଣ ଦେଇ ବିଜୁବାବୁଙ୍କୁ ବିମୋହିତ କରିଥିଲା, ସେହି ପାର୍ଟିରୁ ଭଲ କରି ବିପଦ କଥା ବାହାରୁନି। ଅତୀତର ସେହି ସୁବର୍ଣ୍ଣ ମୁହୂର୍ତ୍ତ ସବୁ ବି ତାଙ୍କୁ ଆଉ ମନେ ପଡ଼ୁନି। ଝାପ୍ସା ଝାପ୍ସା ସବୁକିଛି। ସମ୍ପତ୍ତି କହିଲେ କେବଳ ଏକମାତ୍ର ପୁଅ, ଆବାସ କହିଲେ କେବଳ ଏହି ପଲିଥିନ ଟଙ୍କା ଚାଳ ଛପର ଘର। ଦୀର୍ଘ ବର୍ଷ ହେଲାଣି ଏହି ଫଙ୍କା ଦଦରା ଘର ଭିତରେ କଟୁଛି 83 ବର୍ଷ ବୟସ୍କ ପ୍ରହ୍ଲାଦଙ୍କ ବଳକା ଜୀବନ। ଚିକିତ୍ସା ପାଇଁ ଆବଶ୍ୟକ ଅର୍ଥ ନଥିବାରୁ ପୁଅ ବିନାଜାର। ଏଭଳି ସ୍ଥିତିରେ ଆଡ଼ ଆଖିରେ ବି ଚାହୁଁନାହାନ୍ତି ସରକାର କି ପ୍ରଶାସନ। କେବଳ ଯାହା ମାସକୁ 15,000 ପେନ୍ସନ୍ ଛଡ଼ା ଆଉ କୌଣସି ସମ୍ବଳ ନାହିଁ ତାଙ୍କ ପାଖରେ। ବାପାଙ୍କର ପେନ୍ସନ୍ 15,000, ସେଇ 15,000 ବାପାଙ୍କର ମାନେ ଡାଇବେଟିସ୍ ଆଉ ଏଇ ପାରାଲିସ୍ ଏ ରୋଗର ସବୁ ଆକ୍ରାନ୍ତ ହେଇକି ଅଛନ୍, ତ ସେସବୁ ମେଡ଼ିସିନ୍ 15,000 ଟଙ୍କା ମେଡ଼ିସିନ୍ରେ ହିଁ ଖର୍ଚ୍ଚ ହେଇଯାଉଛି, ଆଉ ଚଳିବା ପାଇଁ ବହୁତ ଅସୁବିଧା ବି ଟିକେ ହେଉଛି। ଏକଦା ଡ୍ରାଇଭିଂ କରି ନିଜ ପେଟ ପୋଷୁଥିଲେ ପ୍ରହ୍ଲାଦ ବେହେରା। ଖବର କାଗଜ ପଢ଼ି ଦେଶ ବିଦେଶର ଖବର ଆହରଣ କରୁଥିଲେ ସେ। ବିଭିନ୍ନ ସମୟରେ ଦୁଃସାହସିକ କାର୍ଯ୍ୟ ଏବଂ ଉନ୍ନତ ଚିନ୍ତାଧାରା ପାଇଁ ଚର୍ଚ୍ଚାରେ ବି ଥିଲେ ପ୍ରହ୍ଲାଦ। ତତ୍କାଳୀନ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କୁ ଦିନେ ଆମ୍ବାସଡର କାର୍ରେ ବସାଇ ପୁରୀ ନେଇଥିଲେ। ଘଟଣାକ୍ରମରେ ଏହି ପ୍ରତିଭାଧାରୀ ପ୍ରହ୍ଲାଦଙ୍କ ଉପରେ ନଜର ପଡ଼ିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର। ତାପରେ ବିଜୁବାବୁ ତାଙ୍କୁ ପ୍ରଥମେ ନିଜର ଡ୍ରାଇଭର ଭାବେ ନିଯୁକ୍ତ କରିଥିଲେ। ତାହାରି ଭିତରେ ଅତି ଘନିଷ୍ଠ ହୋଇଯାଇଥିଲେ ବିଜୁବାବୁଙ୍କର। ବିଜୁଙ୍କ ଏକ ସଭାରେ ପ୍ରହ୍ଲାଦ ସୁଯୋଗ ପାଇଥିଲେ ଭାଷଣ ଦେବାକୁ, ଆଉ ସେଦିନର ସେହି ଚମତ୍କାରୀ ଭାଷଣରେ ପ୍ରଭାବିତ ହୋଇ ପ୍ରହ୍ଲାଦଙ୍କୁ ପ୍ରତ୍ୟକ୍ଷ ରାଜନୀତିରେ ସାମିଲ କରିଥିଲେ ବିଜୁବାବୁ। 1977ରେ ଜନତା ପାର୍ଟି ଟିକେଟ୍ରେ ନିର୍ବାଚନ ଲଢ଼ି ଫୁଲବାଣୀ ଆସନରେ ବିଜୟ ଲାଭ କରିଥିଲେ ପ୍ରହ୍ଲାଦ। ବିଜୁବାବୁ ତାଙ୍କ ସବୁ ଜିନିଷ ଦକ୍ଷତା ଜାଣିସାରିଲା ପରେ ତାଙ୍କୁ ପଠାଇଲେ, ଆଉ ସେଇ କଥା ଅନୁସାରେ ବିଜୁବାବୁ ତାଙ୍କୁ ଟିକେଟ୍ ଦେଇଥିଲେ ଏବଂ ଏଠୁ ବିପୁଳ ଭୋଟ୍ରେ ସେ ଜିତିଥିଲେ। ଘର କରିବା ଲାଗି ଆଣିଥିଲେ ଇଟା କାଠ ଏମିତି ଆଣିଥିଲେ ସେ ହାଇସ୍କୁଲକୁ। ହାଇସ୍କୁଲର ଯେହେତୁ ପ୍ରେସିଡେଣ୍ଟ ମଧ୍ୟ ଥିଲେ ସେ ହାଇସ୍କୁଲକୁ ସବୁ। ଆଜି ବିଜୁବାବୁ ନାହାନ୍ତି କି ପ୍ରହ୍ଲାଦଙ୍କ ଶକ୍ତି କି ସାମର୍ଥ୍ୟ ବି ନାହିଁ। ତାଙ୍କ ଦୁର୍ଦ୍ଦଶାର ଚିତ୍ର ଦେଖିଲେ ଲାଗୁଛି ସତେ ଯେମିତି ପ୍ରହ୍ଲାଦ ରହିଯାଇଛନ୍ତି କେଉଁ ଏକ ଅପହଞ୍ଚ ଓ ଅଜଣା ରାଜ୍ୟରେ। ବୌଦ୍ଧରୁ ଭାର୍ଯ୍ୟନ କୁମାର ପ୍ରଧାନଙ୍କ ରିପୋର୍ଟ, ଓଟିଭି। ରିପୋର୍ଟ ଆପଣମାନେ ଦେଖୁଥିଲେ, ସେ ଥିଲେ ବିଜୁବାବୁଙ୍କ ସାରଥି, ବିଧାୟକ ମଧ୍ୟ ଥିଲେ ଏବଂ ଯଦି ଦେଖିବା ତାହେଲେ ଅନ୍ୟତମ ହିରୋ ମଧ୍ୟ ପାଲଟି ଯାଇଥିଲେ। କିନ୍ତୁ ଏବେ ବୟସର ଅପରାହ୍ନରେ ସେ ଶଯ୍ୟାଶାୟୀ ଏବଂ ତାଙ୍କ ପାଖରେ ସମସ୍ତ ସରକାରୀ ସୁବିଧା ସୁଯୋଗ ଯେମିତି ଅପହଞ୍ଚ ହୋଇଯାଇଛି। ଏ ରିପୋର୍ଟ ଦେଖିଲେ ଲାଗୁଛି ଯେମିତି କୌଣସି ଏକ ଅଜଣା, ଅଚିହ୍ନା ଏବଂ ଅପହଞ୍ଚ ଇଲାକାରେ ସେ ରହିଯାଇଛନ୍ତି, ଯେଉଁଠି ସରକାରୀ ସୁବିଧା ସୁଯୋଗ ତାଙ୍କ ପାଖରେ ପହଞ୍ଚି ପାରୁନାହିଁ। ସେ ବିଲକୁଲ ଅଲୋଡ଼ା ଓ ଅଖୋଜା ହୋଇଯାଇଛନ୍ତି। ଆମ ପ୍ରତିନିଧି ଭାର୍ଜନ କୁମାର ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଭାର୍ଜନ, ଏ ରିପୋର୍ଟ ଆମେ ଦେଖୁଥିଲୁ, ପ୍ରକୃତରେ ଯେ ଦିନେ ବିଧାୟକ ରହିଥିଲେ ବିଜୁବାବୁଙ୍କ ସାରଥି।
ତାଙ୍କ ପାଖରେ ଆଜି ବିଜୁ ଜନତା ଦଳର ସରକାରର କୌଣସି ସୁବିଧା ସୁଯୋଗ ବା କୌଣସି ଯୋଜନା କେମିତି ପହଞ୍ଚୁନି, କେମିତି ଅପହଞ୍ଚ? ଭାର୍ଯ୍ୟନ, ଏ ଯେଉଁ ରିପୋର୍ଟ ଆମେ ବର୍ତ୍ତମାନ ଦେଖୁଥିଲୁ, ପ୍ରକୃତରେ ଏ ଯେଉଁ ଅବସ୍ଥା ବର୍ତ୍ତମାନ ପୂର୍ବତନ ବିଧାୟକଙ୍କର ରହିଛି, ଯିଏକି ଦିନେ ବିଜୁ ବାବୁଙ୍କର ସାରଥି ରହିଥିଲେ, ବିଜୁ ବାବୁ ତାଙ୍କୁ ବିଧାନସଭାକୁ ଆଣିଥିଲେ, ହିରୋ ଥିଲେ ସେ ସେତେବେଳେ, କିନ୍ତୁ ଏବେ ତାଙ୍କର ଅବସ୍ଥା ନିହାତି ଭାବରେ ଏକ ଅଭାବନୀୟ ପରିସ୍ଥିତି ବର୍ତ୍ତମାନ ରହିଛି ତାଙ୍କର। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ବିଜୁ ବାବୁଙ୍କର ସେ ସାରଥି ଥିଲେ, ସେହି ବିଜୁ ଜନତା ଦଳର ସରକାରର କୌଣସି ସୁବିଧା ସୁଯୋଗ କୌଣସି ଯୋଜନା କାହିଁକି ପହଞ୍ଚି ପାରୁନି ବର୍ତ୍ତମାନ ସମୟରେ ପ୍ରହ୍ଲାଦଙ୍କ ନିକଟରେ? ଦେଖନ୍ତୁ ସୁପ୍ରିୟା, ନିହାତି ଗୋଟେ ସମ୍ମେଳନ କଥା, ଯେହେତୁ ବିଜୁ ବାବୁଙ୍କ ଅମଳରୁ ସେ ବିଧାୟକ ହୋଇଥିଲେ ଫୁଲବାଣୀ ନିର୍ବାଚନ ମଣ୍ଡଳୀରୁ, ଏବଂ ଯୋଉ ଯୋଉ ମାନେ ତାଙ୍କ ଘରକୁ ଆସିଥିଲେ, ଲୋକଙ୍କ ସେବା ଚାହୁଁଥିଲେ, ସେ ବର୍ତ୍ତମାନ ଏବେ ସେବା ଅପେକ୍ଷାରେ ଦୀର୍ଘ ଦିନ ହେଲା ସେ ମୁର୍ମୁଷୁ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛି। ତାଙ୍କ ପାଖରେ ନା ପହଞ୍ଚି ପାରୁଛି ମେଡିସିନ, ନା ଘର ଖଣ୍ଡେ ବଢ଼ିଛି, ଗୋଟେ ପାନ ଘୋଡ଼ା ଗୋଟେ ଘର ଭିତରେ ସେ ଅତି ଦୟନୀୟ ଅବସ୍ଥାରେ ବିତାଉଛନ୍ତି, ଏବଂ ନା ପ୍ରଶାସନ ନା ସରକାରୀ ସହାୟତା କୌଣସି ଏପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ଏବଂ ଯେହେତୁ ସେ ବିଜୁ ବାବୁଙ୍କ ପ୍ରିୟ ଅଥିଲେ, ଏବେ ବି ବିଜେଡି ସରକାର ଅଛି, ତେଣୁ ସରକାର ବି ଏପର୍ଯ୍ୟନ୍ତ ଆଖି ବୁଜି ଦେଇଛି, ତାଙ୍କ ପ୍ରତି କାହାରି ନଜର ନାହିଁ। ଏବଂ ଆମେ ଯାହା ଘଟଣା ଦେଖୁଛି, ସେ ବର୍ତ୍ତମାନ ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ସୁପ୍ରିୟା, ଭାର୍ଯ୍ୟନ, କାହିଁକି ସମସ୍ତ ସୁବିଧା ସୁଯୋଗ ଯୋଜନା ଅପହଞ୍ଚ ପ୍ରହ୍ଲାଦଙ୍କ ନିକଟରେ ବର୍ତ୍ତମାନ ସମୟରେ? ଏ ନେଇ ପ୍ରଶାସନ କି ସ୍ଥାନୀୟ ଜନପ୍ରତିନିଧି କାହାର ପ୍ରତିକ୍ରିୟା ମିଳିପାରିଛି କି? ଦେଖନ୍ତୁ, ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳିପାରି ନାହିଁ। କିନ୍ତୁ ଯେହେତୁ ବର୍ତ୍ତମାନ ସରକାର ତାଙ୍କର ଚାଲିଛି, ସେ ଯେହେତୁ ବିଜୁ ବାବୁଙ୍କ ପ୍ରିୟ ଥିଲେ, ତାଙ୍କର ସାରଥି ଥିଲେ, ଏବଂ ଯେତେବେଳେ ରାଜବାହାଦୁର ଶାସ୍ତ୍ରୀ ପୁରୀକୁ ଆସିଲେ, ସେ ଡ୍ରାଇଭର ଭାବେ ପୁରୀକୁ ତାଙ୍କୁ ମଧ୍ୟ ନେଇଥିଲେ, ତାଙ୍କର ସ୍ମୃତି ବହୁତ ବିଜୁ ବାବୁଙ୍କ ସହିତ ଅତି ଘନିଷ୍ଠ ଥିଲେ। ତେବେ ସରକାର ହଉ କି ପ୍ରଶାସନ କି ରାଜନେତା, କୌଣସି ତାଙ୍କ ଏପର୍ଯ୍ୟନ୍ତ ଦୃଷ୍ଟି ପଡ଼େ ନାହିଁ, ଏବଂ ତାଙ୍କୁ ନିହାତି ବର୍ତ୍ତମାନ ତାଙ୍କର ଔଷଧ ହଉ କିମ୍ବା ଘର ନିହାତି ତାଙ୍କୁ ଦରକାର ପଡ଼ିଛି, ଆମେ ଯାହା ତାଙ୍କ ପରିବାର ସୂତ୍ରରୁ ଆମେ ପଚାରିଥିଲୁ। ବର୍ତ୍ତମାନ ସମୟରେ ଶଯ୍ୟାଶାୟୀ ରହିଛନ୍ତି ପ୍ରହ୍ଲାଦ, ଏବଂ ଯଦି ଦେଖିବା ଆର୍ଥିକ ଅନଟନ ଭିତରେ ରହିଛନ୍ତି। କେବଳ 15,000 ଟଙ୍କା ପେନ୍ସନକୁ ଛାଡ଼ି ଦେଇ ଆଉ ତାଙ୍କୁ କୌଣସି ପ୍ରକାରର ଆର୍ଥିକ ସାହାଯ୍ୟ ସହଯୋଗ ମିଳୁନାହିଁ। ଭାର୍ଯ୍ୟନ, ଆମେ ଆଶା କରିବୁ ଯେ ଏଭଳି ରିପୋର୍ଟ ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଉଛି, ପ୍ରଶାସନ ତାଙ୍କ ନିକଟରେ ପହଞ୍ଚୁ ଏବଂ ପ୍ରଶାସନ ତାଙ୍କୁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେଉ। କିନ୍ତୁ ପାଖ ସାହି ପଡ଼ିଶା ଲୋକେ ଏହାକୁ ଦେଖି କଣ ପ୍ରକୃତରେ କହୁଛନ୍ତି, ସେମାନଙ୍କର ପ୍ରତିକ୍ରିୟା କଣ ରହୁଛି? ନା, ଆମେ ଯାହା ତାଙ୍କ ଗାଁରେ ସାଇପଡ଼ାଙ୍କ ସାଙ୍ଗ ଗୁଣ ତାଙ୍କର ସହଯୋଗୀମାନଙ୍କୁ ପଚାରିଥିଲେ ଯେ 15,000 ଟଙ୍କାରେ ତାଙ୍କର ଯାହା ବି ମିଳୁଛି ସରକାରୀ ସହାୟତା, କିନ୍ତୁ କିନ୍ତୁ ସେଟା ତାଙ୍କ ପାଇଁ ଯଥେଷ୍ଟ ନୁହେଁ। ସେ ବର୍ତ୍ତମାନ ତାଙ୍କର ସେସବୁ ଖର୍ଚ୍ଚ ହେଇଯାଉଛି, ଏବଂ ଚିକିତ୍ସା ପାଇଁ ଆହୁରି ଅର୍ଥ ଦରକାର, ଏବଂ ସମସ୍ତେ ଯାହା ଗାଁ ଲୋକ ବି କହୁଥିଲେ ତାଙ୍କର ନିହାତି ଚିକିତ୍ସା ଦରକାର ବୋଲି ଯାହା ଆମକୁ ଅଭିଯୋଗ କରିଥିଲେ। ପୂର୍ବତନ ବିଧାୟକ ସେତେବେଳେ ଅନ୍ୟତମ ହିରୋ ଥିଲେ, ଏବଂ ତାଙ୍କର ଓଜସ୍ୱିନୀ ଭାଷଣ, ତାଙ୍କର ଅଦମ୍ୟ ସାହସ, ଏଥିରେ ବିଜୁ ବାବୁ ଅନୁପ୍ରାଣିତ ହୋଇଥିଲେ, ଏବଂ ବିଜୁ ବାବୁ ତାଙ୍କୁ ବିଧାନସଭାକୁ ଆଣିଥିଲେ, ଟିକେଟ ଦେଇଥିଲେ, ସେ ମଧ୍ୟ ଜିତିଥିଲେ, ବିଧାୟକ ଭାବରେ ଅନେକ କାମ ମଧ୍ୟ କରିଥିବେ। ସେଠାକାର ସ୍ଥାନୀୟ ବାସିନ୍ଦା, ସେଠାକାର ଲୋକେ କଣ ଏ ସମ୍ପର୍କରେ ପ୍ରତିକ୍ରିୟା ଦିଅନ୍ତି ଭାର୍ଯ୍ୟନ, ଯେ କିଭଳି ଥିଲେ ସେ, ତାଙ୍କ ସମୟରେ କିଭଳି କାମ କରିଥିଲେ, ଯେତେବେଳେ ସେ ବିଧାୟକ ରହିଥିଲେ କିଭଳି ତାଙ୍କର କାର୍ଯ୍ୟଶୈଳୀ ରହିଥିଲା? ଦେଖନ୍ତୁ ସୁପ୍ରିୟା, ସେ କେବଳ ଜଣେ ରାଜନେତା ନଥିଲେ, ଜଣେ ସମାଜସେବୀ ଥିଲେ। ଏପରିକି ଯେତେବେଳେ ବିଧାୟକ ଥିଲେ, ତାଙ୍କର ଗୋଟେ ହାଇସ୍କୁଲ ଯେତେବେଳେ କାମ ହୋଇପାରିଥିଲା, ନିଜ ଘରକୁ ଭାଙ୍ଗି ସେ ଇଟା ସେଠି ଦେଇଥିବେ ବୋଲି ଯାହା ଗ୍ରାମବାସୀ ଆମକୁ କରୁଥିଲେ, ଏଥିରୁ ଜଣାପଡ଼ୁଛି ସେ ଲୋକଙ୍କ ପାଇଁ କେତେ ସେବା କରିଥିଲେ। ଅଞ୍ଚଳରେ ଅନେକ କାମ କରିଯାଇଛନ୍ତି, ରାସ୍ତାଘାଟ କରନ୍ତୁ କି ବିଜୁଳି କରନ୍ତୁ, ଏପରି ବହୁତ କାମ କରିଥିବା ଯାହା ସେଠାକାର ଲୋକମାନେ କହୁଛନ୍ତି। ତ ଏପରି ଜଣେ ବିଧାୟକଙ୍କୁ ସରକାର କିମ୍ବା ପ୍ରଶାସନ ଅଣଦେଖା କରିବା ନିହାତି ଭାବେ ଦୁଃଖଦାୟକ ବୋଲି ଆମେ ଯାହା ଆମେ ଗାଁ ଲୋକେ ଆମକୁ ଅଭିଯୋଗ କରୁଥିଲେ, ଏବଂ ତାଙ୍କର ସହାୟତା ଏବଂ ଚିକିତ୍ସା ନିହାତି ଦରକାର ଏହି ପରିପ୍ରେକ୍ଷୀରେ ଏପରି ଜଣେ ରାଜନେତାଙ୍କ ପାଇଁ। ଭାର୍ଯ୍ୟନ, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କର ଅନେକ ଯୋଜନା ଏବଂ ବାର୍ଦ୍ଧକ୍ୟ ଭତ୍ତାଠୁ ଆରମ୍ଭ କରି ଅନେକ ଯୋଜନା ରହିଛି, ଆବାସ ଯୋଜନା ରହିଛି, ତେବେ କାହିଁକି ବର୍ତ୍ତମାନ ଏଭଳି ଅବସ୍ଥା ପ୍ରହ୍ଲାଦଙ୍କର? ଜନପ୍ରତିନିଧିଙ୍କର କଣ ନଜର ପଡ଼ୁନି ପର୍ଯ୍ୟନ୍ତ? ଅନେକ ଯୋଜନା ଅଛି, କିନ୍ତୁ ବିଧାୟକ କ୍ଷେତ୍ରରେ ଏପର୍ଯ୍ୟନ୍ତ କିଛି ସାହାଯ୍ୟ ମିଳିପାରୁନି, ନା ତାଙ୍କର ଘର ଖଣ୍ଡେ ମିଳି, ସେ ଜରାଜୀର୍ଣ୍ଣ ଘରେ ପଡି ରହିଛନ୍ତି, କେତେବେଳେ ତା ଘର ଭାଙ୍ଗି ପଡ଼ିବ ତା କହି ହେବନି। ଏପରି ପରିସ୍ଥିତିରେ
ସେ ବର୍ତ୍ତମାନ ବହୁତ କଷ୍ଟରେ ଏବଂ ଗୋଟେ ଭଙ୍ଗା କୁଡ଼ିଆ ଭାବରେ ଜୀବନଯାପନ କରୁଛନ୍ତି। ତାଙ୍କର ଗୋଟେ ପୁଅ ବି ସେଠି ସବୁବେଳେ ସଦା ସର୍ବଦା ତାଙ୍କର ସେବାରେ ଲାଗିଛନ୍ତି। ତଥାପି ତାଙ୍କୁ ନିହାତି ଆହୁରି କିଛି ସହାୟତା ନିହାତି ଦରକାର ବୋଲି ଆମେ ଅନୁମାନ କରୁଛୁ। କଣ ଦାବି କରୁଛନ୍ତି ତାଙ୍କ ପୁଅ ବର୍ତ୍ତମାନ ଭାର୍ଯ୍ୟ? ପୁଅ ତାଙ୍କର ଦାବି କରିଛନ୍ତି ଯେ ବାରମ୍ବାର ସେ ପ୍ରଶାସନକୁ ଆରମ୍ଭ ହୋଇକି ବିଭିନ୍ନ ଲୋକଙ୍କୁ ରାଜନେତାକୁ କହିଲେ, କିନ୍ତୁ କୌଣସି ସୁବିଧା ସୁଯୋଗ କିଛି ମିଳୁଛି ନା, ତାଙ୍କୁ ଘର ଖଣ୍ଡେ ମିଳିପାରୁଛି ନା ଚିକିତ୍ସା ପାଇଁ ଅଧିକ ଅର୍ଥ ମିଳିଥାଏ। ତ ନିହାତି ତାଙ୍କ ପକ୍ଷରେ ବର୍ତ୍ତମାନ ବଡ଼ ପ୍ରଶ୍ନ ହୋଇଛି। ଚିକିତ୍ସା ସେ ଦୀର୍ଘ ଦିନ ପାରାଲିସିସରେ ପଡ଼ିଛନ୍ତି ଏବଂ ଯେହେତୁ ତାଙ୍କୁ 83 ବର୍ଷ ଟପିଲାଣି, କେତେବେଳେ ଯେ କ'ଣ ହେବ ଏବଂ ଏପରି ଜଣେ ରାଜନେତାଙ୍କ ପାଇଁ ନିହାତି ସରକାର ପଦକ୍ଷେପ ନେବା ନିହାତି ଜରୁରୀ ବୋଲି ଆମେ ମନେ କରୁଛୁ। ନିହାତି ଭାବରେ ଆମେ ଆଶା କରିବା ଯେ ସରକାରୀ ସୁବିଧା ସୁଯୋଗ, ସରକାରୀ ଯୋଜନା ଯାହା ଅପହଞ୍ଚ ହୋଇପଡ଼ିଛି ବର୍ତ୍ତମାନ ସମୟରେ ପ୍ରହ୍ଲାଦ ବେହେରାଙ୍କ ପାଇଁ, ତାଙ୍କ ପାଖରେ ସେସବୁ ପହଞ୍ଚୁ। କିନ୍ତୁ ଭାର୍ଯ୍ୟନ, ସ୍ଥାନୀୟ ସରପଞ୍ଚ ତାଙ୍କର କିଛି ପ୍ରତିକ୍ରିୟା ଏ ସମ୍ପର୍କରେ ମିଳିପାରିଛି କି? ଆମେ ସରପଞ୍ଚଙ୍କ ସହିତ ଆମେ ଯାହା କହିଥିଲୁ ଯେ ଏଇ କିଛି ତାଙ୍କୁ ଗୋଟେ ଘର ଯୋଗାଇ ଦେବା ପାଇଁ ସେ କହୁଥିଲେ ଏବଂ ଖୁବ କମ ସମୟ ଭିତରେ ତାଙ୍କୁ ଗୋଟେ ଘର ବ୍ୟବସ୍ଥା କରିବେ ବୋଲି ଆମକୁ କହିଥିଲେ ଏବଂ ବିଡ଼ଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିଥିଲେ ଯେ ସେ ବି କହୁଛନ୍ତି କିଛି ଦିନ ଭିତରେ ତାଙ୍କର ଚିକିତ୍ସା ପାଇଁ ବିଭିନ୍ନ ରେକର୍ଡ ହେଉଛି, ବିଭିନ୍ନ ଯୋଜନାରେ ତାଙ୍କୁ ସହାୟତା କରିବ ବୋଲି ଯାହା ଆମକୁ କହୁଥିଲେ। ଧନ୍ୟବାଦ ଭାର୍ଯ୍ୟନ, ଆମ ସହିତ ରହିଥିଲେ ଭାର୍ଯ୍ୟନ ପ୍ରଧାନ, ଆମ ପ୍ରତିନିଧି, ଯିଏକି ପୁରାପୁରି ଅପଡେଟ୍ ଆମକୁ ଦେଉଥିଲେ ବା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେ କିଭଳି ଭାବରେ ପ୍ରହ୍ଲାଦ ବେହେରାଙ୍କ ଜୀବନ ବର୍ତ୍ତମାନ ସମୟରେ କଟୁଛି, କିଭଳି ଭାବରେ ସେ ପାରାଲିସିସରେ ପୀଡ଼ିତ ରହିଛନ୍ତି ଏବଂ ଶଯ୍ୟାଶାୟୀ ରହିଛନ୍ତି। ଏକମାତ୍ର ପୁଅ ତାଙ୍କର ବର୍ତ୍ତମାନ ସାହା ଭରସା, କେବଳ ମାସିକ 15,000 ଟଙ୍କା ପେନ୍ସନ୍ ଯାହା ଆସୁଛି ତାକୁ ଛାଡ଼ି ଦେଇ କୌଣସି ସୁବିଧା ସୁଯୋଗ, ସରକାରୀ ସାହାଯ୍ୟ ସହଯୋଗ ତାଙ୍କ ପାଖରେ ପହଞ୍ଚୁନାହିଁ। ଦିନେ ଯିଏ ବିଜୁ ବାବୁଙ୍କର ସାରଥି ଥିଲେ, ବର୍ତ୍ତମାନ ସମୟରେ ସିଏ ତାଙ୍କ ପାଖରେ ସମସ୍ତ ଯୋଜନା ଅପହଞ୍ଚ, ସିଏ ଅଲୋଡ଼ା ଅଖୋଜା ସରକାର ପାଇଁ।